ଛତିଶଗଡ଼ ରାଜ୍ୟର ରାଜଧାନୀର ରାୟପୁର ସହରଠାରେ 4 ଦିନିଆ 2ରୁ 5 ତାରିଖ ପର୍ଯ୍ୟନ୍ତ ବେଞ୍ଚ ପ୍ରେସ୍ ଓ ଡେଡ୍ ଲିଫ୍ଟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଚାମ୍ପିୟନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାରୁ ସାତ ଜଣ ଅଂଶଗ୍ରହଣ କରିଥିଲେ। ସେଥିରୁ ରାୟଗଡ଼ାକୁ ସାତ ସ୍ୱର୍ଣ୍ଣ, ଏକ ରୌପ୍ୟ ଓ ଏକ କାଂସ୍ୟ, ମୋଟ ନଅଟି ପଦକ ବିଜୟୀ ହୋଇଥିଲେ। ଏଥିରେ ରାୟଗଡ଼ା ଜିଲ୍ଲାରୁ ସାତ ଜଣ ଖେଳାଳି ଭାଗ ନେଇଥିଲେ। ପିଙ୍କି ହୁଇକା 53 କେଜି ବର୍ଗରେ ଗୋଟିଏ ସ୍ୱର୍ଣ୍ଣ ପଦକ, ଥାସ କୁମାର ଇନୁମୁଲା 62 କେଜି ବର୍ଗରେ ଗୋଟିଏ ସ୍ୱର୍ଣ୍ଣ ଓ ଧର୍ମେନ୍ଦ୍ର ଡଙ୍ଗୁରୀ 62 କେଜି ବର୍ଗରେ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଅଭୟ କୁମାର ଦିଶାରୀ 77 କେଜି ବର୍ଗରେ ରୌପ୍ୟ ଓ ସ୍ୱର୍ଣ୍ଣ ଦୁଇଟି ପଦକ, ଆଦିଆ ଶବର 85 କେଜି ବର୍ଗରେ ଗୋଟିଏ କାଂସ୍ୟ ପଦକ, ଦୋରା କଣ୍ଡାକରି 94 କେଜି ବର୍ଗରେ ଗୋଟିଏ ସ୍ୱର୍ଣ୍ଣ ପଦକ, ପ୍ରଦ୍ୟୁଷ କୁମାର ମିଶ୍ର 105 କେଜି ବର୍ଗରେ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିରେ 21 ରାଜ୍ୟରୁ 500ରୁ 600 ଖେଳାଳି ଭାଗ ନେଇଥିଲେ। ଏଥିରେ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଦୋରା କଣ୍ଡାକରି ଓଡ଼ିଶାର ଟିମ୍ ମ୍ୟାନେଜର ଭାବରେ ଦାୟିତ୍ୱରେ ଓଡ଼ିଶାକୁ ସଫଳ କରାଇଛନ୍ତି। ଏଣୁ ଆଜି ସକାଳୁ 7 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ସଂଘର ଯୁବକମାନେ ରାୟଗଡ଼ା ରେଳ ଷ୍ଟେସନରେ ଅପେକ୍ଷା କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଜାନୁଆରୀ 2ରୁ 5 ପର୍ଯ୍ୟନ୍ତ ଛତିଶଗଡ଼ ରାୟପୁରଠାରେ national level bench press and deadlift championship ଆୟୋଜନ ହୋଇଥିଲା। ଏଥିରେ ଆମ ରାୟଗଡ଼ାରୁ ଆମେ ସମସ୍ତେ ଖେଳାଳି ସାତ ଲୋକ ଭାଗ ନେଇଥିଲୁ। ଆଉ ଗର୍ବର ବିଷୟ ଯେ ସାତରୁ ସାତ ଲୋକ ଯାକ ଆମେ ସମସ୍ତେ ଛଅଟି ଗୋଲ୍ଡ ମେଡ଼ାଲ ଏବଂ ଗୋଟେ ବ୍ରୋଞ୍ଜ ମେଡ଼ାଲ ଜିତିବାରେ ସକ୍ଷମ ହୋଇଅଛୁ। ତେଣୁ ଆଗାମୀ ଦିନରେ ଆମମାନଙ୍କୁ ଯଦି ରାୟଗଡ଼ା ତରଫରୁ ପ୍ରଶାସନର ଆଉ ବୁଦ୍ଧିଜୀବୀମାନଙ୍କର ଯଦି ସହଯୋଗ ରହିବ, ଆଗାମୀ ଦିନରେ ପାୱାର ଲିଫ୍ଟିଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଉନ୍ନତି ହୋଇପାରିବ ବୋଲିକି ମୁଁ ଆଶା ରଖୁଅଛି। ଛତିଶଗଡ଼ ଯାଇ ନଅଟି ପଦକ ବିଜୟୀ ହୋଇ ରାୟଗଡ଼ା ଜିଲ୍ଲାର ନାମକୁ ରୋଶନ କରିଥିବାରୁ ଡୋରା କଣ୍ଡାକରି ଓ ତାଙ୍କ ଟିମ୍କୁ ରାୟଗଡ଼ା ଅଞ୍ଚଳବାସୀ ଧନ୍ୟବାଦ ସହ ସାଧୁବାଦ ଜଣାଇଥିଲେ। ରାୟଗଡ଼ାରୁ କେ କ୍ରିଷ୍ଣା ମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।